ଭୁଶୁଡ଼ି ପଡ଼ିଲା ସ୍କୁଲ ଘର। ଅଳ୍ପକେ ବର୍ତ୍ତିଲେ ପିଲାଏ। ପାଠପଢ଼ା ଚାଲିଥିବା ବେଳେ ହଠାତ୍ ବିପଦ ସଂକୁଳ ଅବସ୍ଥାରେ ଥିବା ସ୍କୁଲ ଘରଟି ଭୁଶୁଡ଼ି ପଡ଼ିଛି। ହେଲେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନି। କାନ୍ଥ ଭୁଶୁଡ଼ିବା ପରେ ବହୁ କଷ୍ଟରେ ଶିକ୍ଷକ ଓ କର୍ମଚାରୀମାନେ ମିଶି ଜିନିଷ ବାହାର କରିଛନ୍ତି। ଏପରି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମଙ୍ଗଳପୁର କଲୋନୀ ପ୍ରାଥମିକ ବିଦ୍ୟାଳୟରେ। ମାତ୍ର 2ଟି ଗୃହରେ 71 ଜଣ ପିଲା ପାଠ ପଢ଼ୁଛନ୍ତି। ସ୍କୁଲର ଅବସ୍ଥା ଶୋଚନୀୟ ଥିବାବେଳେ ପିଲାମାନେ ବିପଦ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଦେଖନ୍ତୁ କିପରି ଅବସ୍ଥାରେ ରହିଛି ସ୍କୁଲ। ଏ ବାବଦରେ ଆଗରୁ ବାରମ୍ବାର ଅଭିଯୋଗ ହୋଇଛି, ହେଲେ କିଛି ଲାଭ ହୋଇନି। ତେବେ ଏହି ଘଟଣା ପରେ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।